ମେଘୁଆ ପାଗ ପରେ ଖରା ପାଗ ଦେଖାଗଲା ଆଉ ଡେରି ନକରି ରୋଷେଇ କରାଗଲା। ଏମିତି ହିଁ ଜୀବନ ଯାପନ। ଉଠିବା ମାତ୍ରେ ରୋଷେଇ କଥା ଭାବିବାକୁ ପଡୁଛି। ଆଉ ଛଣା ମାଛରେ ଆମ୍ବୁଲ ରସ, କଲରା ଆଳୁ ଭଜା ବନିଛି। ଖାଇସାରି ଭୂମିକୁ ଶୁଆଇଦେଲୁ ଆଉ ଡେରି ନକରି ବାହାରି ପଡ଼ିଲୁ। ଦେଖ, ଭାଗ୍ୟରେ ଲେଟ୍ ହେବାର ଥିଲା, ଗାଡ଼ିରୁ ପେଟ୍ରୋଲ ସରିଯାଏ ଆଉ ଚକରେ ପ୍ରେସର ନଥାଏ। କି ବେଳାରେ ବାହାରିଲୁ, ଟ୍ରାଫିକରେ ବି ଅଟକିଲୁ। ପରେ ଯୋଉ ଗାଡ଼ି ଗଡ଼ିଲା, ଡି ମାର୍ଟ ପାଖରେ ପହଞ୍ଚିଲା। ଇସ୍, କି ଭିଡ଼! ଏଇ ସମୟରେ ଫାଙ୍କା ଥିବ ବୋଲି ଭାବିକି ଆସିଥିଲେ ବୋଧେ। ଏଇ ସବୁ ଲୋକମାନେ ବି ଆମରି ଭଳି ଭାବିଥିଲେ। ଆଉ କଣ, ମିଛରେ ମୁଁ ମାଲିକାଣୀ ମାଲିକାଣୀ ମୁଣ୍ଡକୁ ବୁଦ୍ଧି ଆସିଲା, ଟ୍ରଲି ନେଇ ଭିଡ଼ରେ ଚାଲି ହେବନି ବୋଲି ବାସ୍କେଟରେ ଜିନିଷ ନିଆଗଲା। ସରି ପାଖରେ ଏତେ ଲୋକ ଭିଡ଼, ଚମକି ପଡ଼ିଲି। ଲେଡିଜ ଡ୍ରେସ୍ ପାଖରେ ପୁଣି ଆଦୌ ନାହିଁ ଭିଡ଼। ଲେଡିଜ ସ୍କର୍ଟ ବଢିଆ ହେଇଥିଲା ଆଉ ଭୂମି ବୟସର ଝିଅ ପିଲା ପାଇଁ ବହୁତ ସୁନ୍ଦର ଫ୍ରକ୍ ଥିଲା। 150 ଟଙ୍କାରୁ ଟଙ୍କାଟେ କମରେ ଭୂମିର ଜିନିଷ ଆଣିଲେ। ଆମ ସ୍ୱାମୀଙ୍କୁ ବିଲିଂ କରି କେତେ ଖର୍ଚ୍ଚ ହେଲା ଦେଖିନେଲେ। ଜୟ ଜଗନ୍ନାଥ।